ବହୁତ ଦିନ ପରେ ଆଜି ଦେଖୁଛେ ଆମେ ବିରଳ ମହୁଲ ଫୁଲ, ଯାହାର କି ଟେଷ୍ଟ ବହୁତ ମଜାଦାର। ଏମିତିଆକୁ ତୋଳିବେ, ତାପରେ ପୁରା ସ୍ୱାଦ ତାର ନିଆରା। ଫୁଲଟି ମଧ୍ୟ ବହୁତ ମଜାଦାର, ସୁନ୍ଦର, ଅତ୍ୟନ୍ତ ସୁନ୍ଦର ହୋଇଛି। ଏପଟେ ଦେଖନ୍ତୁ, ପୁରା ସେ ଏରିଆ ପୁରା ମହୁଲ ଫୁଲ। ଆମର ବନ୍ଧୁ ବଳରାମ ଭାଇ, ହାଏ ହାଏ। ତପନ ଭାଇ, ପୁରା ସମ୍ବଲପୁରର ଶୀତୁଆ ସକାଳରେ ଆଜି ଆମେ ଚାଲୁଛୁ ଆମର NH 55ରେ। ଆଗରୁ ଯେମିତି କଥା ହେଇଥିଲେ, ପ୍ରାକୃତିକ ଦୃଶ୍ୟ ବହୁତ ଭରା ଭରପୁର ହେଇକି ଅଛି ଏଠି। ବିଭିନ୍ନ ପ୍ରକାର ବିରଳ ପ୍ରଜାତିର ଗଛ ମଧ୍ୟ ଦେଖିବାକୁ ମିଳୁଛି। ଯଦି କେବେ ଆସନ୍ତି, ତାହେଲେ ଦେଖିପାରିବେ, ମଜାର ନେଇପାରିବେ। ସେ ଗୋଟେ ବଡ଼ ବରଗଛ ଅଛି, ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରାୟ 1060 ବର୍ଷ। ହଁ, 2000 ବର୍ଷ ତଳର, ସେଇ ଯେବେଠୁ ଆମର ସଭ୍ୟତା ଆରମ୍ଭ ହେଲା ବୋଧେ ସେ ବରଗଛ ଅଛି। ବେଶୀ ଫିଙ୍ଗିଦେଲେ ଏଇଟା। ସମ୍ବଲପୁର ଠାରୁ ବୋଧେ ବ୍ରହ୍ମପୁର ପର୍ଯ୍ୟନ୍ତ ଏଇଠି ଆମର ଟ୍ରେନ୍ ଲାଇନ୍ ଗୋଟେ ସଂଯୋଗ ହେଇଛି। ବର୍ତ୍ତମାନ ଦେଖିବା, ଇଣ୍ଡିଆନ୍ ରେଲୱେ ତାର ଗତିପଥରେ ଚାଲିଅଛି ବହୁତ ମଜାଦାର ଭାବେ। ଏଇଟା ପାସେଞ୍ଜର ଟ୍ରେନ୍ଟା ବୋଧେ। ଦେଖନ୍ତୁ, ବହୁତ ବଢ଼ିଆ, ସମ୍ବଲପୁରକୁ ସଂଯୋଗ କରୁଛି ବ୍ରହ୍ମପୁର ପର୍ଯ୍ୟନ୍ତ ଇଣ୍ଡିଆନ୍ ରେଲୱେ। ସମସ୍ତଙ୍କ ଦ୍ୱାର ପାଖରେ ଉପସ୍ଥିତ, ସମସ୍ତଙ୍କ ସେବା ପାଇଁ। ଟିକେ ଡିଲେ ହେଲେ ମଧ୍ୟ ଚଳିବ, କିନ୍ତୁ ସମସ୍ତଙ୍କୁ ସେବା ଯୋଗାଇବା ପାଇଁ ପୁରା ପ୍ରପର୍ କାମ କରିଛି ଇଣ୍ଡିଆନ୍ ରେଲୱେ। ଏଇଟା ବଲସାଡ଼ ଯିବ ଗୁଜୁରାଟ। ବହୁତ ବଢ଼ିଆ ଶୀତ ସକାଳର ଦୃଶ୍ୟ, ସୂର୍ଯ୍ୟ ରଶ୍ମିକୁ ଏଇ ଟ୍ରେନ୍ର ଦୃଶ୍ୟ। ଏନ୍ଏଚ୍ ପାଖରେ ଭାଇ ଆମର ବଳରାମ ଭାଇ ଅଛନ୍ତି। ଭାଇ ଜଣେ ଅପେକ୍ଷା କରିଛନ୍ତି, ଗେଟ୍ ପଡ଼ିଛି ଏଇଠି। ତପନ ଭାଇ ବି ଏଇଠି, ମୁଁ ବି ଅଛି। ପୁରୀଠୁ ବଲସାଡ଼ ପର୍ଯ୍ୟନ୍ତ ଟ୍ରେନ୍ ଅଛି। ସେପଟେ ଅଛି ଆମର ବହୁତ ଗୁଡ଼ିଏ ସ୍କୁଲ, ଦିଲ୍ଲୀ ପବ୍ଲିକ୍ ସ୍କୁଲ ଭଳି। ଇଏ ଗୋଟେ ଟ୍ରେନ୍ ଲାଇନ୍ ଡବଲ୍ ଅଛି, ଗୋଟେ ଯିବା ପାଇଁ, ଗୋଟେ ଆସିବା ପାଇଁ। ବହୁତ ବଢ଼ିଆ। ସେ ହେଉଛି ଘର। ବର୍ତ୍ତମାନ ଫାଟକ ଡେଇଁକି ଯାଉଛୁ। ଏବେ ଉଠେଇ ଦେଲେ। ଇଏ ରହିଲା ସ୍କୁଲ। ଇଏ ବିକିଥିଲା ପାଖରେ ପୋଷ୍ଟ ଅଫିସ୍। ଇଏ ପୋଷ୍ଟ ଅଫିସ୍ ଘର ବୋଧେ ଭଡ଼ାକୁ ନେଇଛନ୍ତି। କେରକେରା ଅଛି। ଇଏ ହେଲା ଆୟୁଷ ଚିକେନ୍ ସେଣ୍ଟର, ଯାହାକି ଆମେ ଆଜି ରବିବାର ଚିକେନ୍ ନେବୁ। ଫୁଲ୍ ଦମ୍ କେରକେରା ଅଛି ଏଠି। ସବୁ ଦେଶୀ କୁକୁଡ଼ା। ଆମର ସେପଟେ ଫରେନ୍ ବା ବ୍ରଏଲର କୁକୁଡ଼ା ହିଁ ଖାଆନ୍ତି, ଏଠି ପ୍ରାୟତଃ ଦେଶୀ। ରେଟ୍ ବି ବୋଧେ ଭଲ ଥିବ, ଟେଷ୍ଟ ବି ବଢ଼ିଆ। ଇଏ ଚିକେନ୍ ସେଣ୍ଟର, ଫଣା ଚାଲିଛି। ସେ ଆଗକୁ ଗଲେ ପୋଲିସ ଷ୍ଟପ୍ ଅଛି। ପୋଲିସ ଷ୍ଟେସନ ବା ପୋଲିସ ଷ୍ଟପ୍ ଗୋଟେ କଥା। ସୁରକ୍ଷା ପାଇଁ ପୁରା ଆମର ଓଡ଼ିଶା ପୋଲିସ ସତ ଜାଗ୍ରତ। ଏଠି ମହାପାତ୍ର ଜେନେରାଲ ଷ୍ଟୋର, ଆଇସ୍କ୍ରିମ୍ ଆଉ ମ୍ୟାରେଜ୍ ପାର୍ଟି ପାଇଁ ସବୁ ଜାଗା କିଛି ମିଳେ। ବନ୍ଦ ଅଛି, ଚାଲିବ। ସକାଳୁ ସକାଳୁ କିଏ ଖୋଲୁଛି ଦୋକାନ? ଶୀତ ହେଉଛି, ପୁରା ଅବସ୍ଥା ଗୁରୁତର, କିନ୍ତୁ ତଥାପି ଆମର ଡାକ ସେବା ଯୋଗାଇବାର ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ହଁ, ପୁଣି ଗେଟ୍ ପଡ଼ିଗଲା। ଆମେ ପୁଣି ଗେଟ୍ ତଳ ପଟେ ହେଇକି ଯିବୁ ଗଳିକି। ଇଏ ଦେଖନ୍ତୁ, ୟେସ୍, ଟ୍ରେନ୍ଟି ବହୁତ ଦୂରରେ ଅଛି, ଆସୁଅଛି। ଆମେ ଇଲିଗାଲି ଟ୍ରେନ୍ ପୋଇରେ ପାର ହେଇଯାଉଛି ଡ୍ୟୁ ଟୁ ଟାଇମ୍ କନଜରଭେଟିଭ୍ ଅଛି ଏଠି। ଓହ ୱାଓ, ଫୁଲର ନାଁ ଜାଣିନି, କିନ୍ତୁ ଖୁବ୍ ସୁନ୍ଦର ଦେଖାଯାଉଛି ଫଳ। ଦେଖିପାରୁଥିବେ, ତପନ ଭାଇ ଆମର ଧରିଛନ୍ତି ପଳାଶ ଫୁଲ। ପଳାଶ, ପଳାଶ, ଯାହାକି ଶିବରାତ୍ର ଦିନ ହିଁ କାମ ଦିଏ। ଆଉ ବହୁତ ବଢ଼ିଆ ସୁଗନ୍ଧ ନାହିଁ ଆର, କିନ୍ତୁ ବହୁତ ସୌନ୍ଦର୍ଯ୍ୟ ଅଛି। ମାଣବସା ଗୁରୁବାରରେ ପୂଜା କରାଯାଉଥିବା ଏ ଦାସକେରାନ୍ଦା ଗଛ, ଫୁଲ ବହୁତ, ଫୁଲ ତଳେ କଣ୍ଟା ଦେଖିପାରୁଥିବେ। ବହୁତ ସୁନ୍ଦର ଅଛି ଏଠି, ପୁରା ଭରପୁର ଜାଗାରେ। ଆମ ସାଥେ ବୁଲିବା ପାଇଁ ଆସିଛି କୁକୁର। କାନ ତାର ବହୁତ ଷ୍ଟାଇଲିଶ। ଏଇଟା ଆମ ଦେଶୀ କୁକୁର ଭଳି ଲାଗୁନି, ବୋଧେ ଦୁଇଟା ଭେରାଇଟି ମିକ୍ସ ଅଛି, କିନ୍ତୁ ଖୁବ୍ ସୁନ୍ଦର ଦେଖାଉଛି। ତା ଲାଞ୍ଜଟା ପୁରା ଦେଖନ୍ତୁ, ପୁରା ୟୁଜ୍ ଟାଇପ୍ର ହେଇକି ଅଛି। ଟିକେ ଦୂର ହେଇଗଲା ମୋଠୁ, କାଟିଦେବାର ଭୟ ଅଛି। ଏ ବହୁତ ସୁନ୍ଦର ଗଛ। ସେ ଗୋଟେ ଆମର ବିନ୍ସ ଭଳି ହେଇଛି, କିନ୍ତୁ ବହୁତ ଖତରନାକ। ଫୁଲ ବି ବହୁତ ବଢ଼ିଆ ଲାଗିଲେ ବହୁତ କୁଣ୍ଡେଇ ହୁଏ। ରାସ୍ତା ପାର୍ଶ୍ୱରେ ଜହ୍ନି ଗଛ, ଯେଉଁଟାକି ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛୁ। ଜହ୍ନି ବହୁତ ଏଠି ପୁରା ମାଳିଛି। ପାଖାପାଖି ରାସ୍ତାର ଏ ପୁରା ପାର୍ଶ୍ୱରେ ମାଳି ଅଛି, ବହୁତ ଗୁଡ଼ିଏ ହୋଇଛି। ଦେଖନ୍ତୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ଫୁଲ, ଫୁଲର ନାଁ ତ ମୁଁ ଜାଣିନି, କହିପାରିବି ନାହିଁ, କିନ୍ତୁ ଦେଖନ୍ତୁ ବହୁତ ବଢ଼ିଆ। ଓ ବ୍ୟୁଟିଫୁଲ୍। ପୁରା ରାସ୍ତାର ଦୁଇ ପାର୍ଶ୍ୱରେ ଭରି ହେଇକି ଅଛି ଆଉ ଖୁବ୍ ସୁନ୍ଦର ମଧ୍ୟ ଦେଖ। ନିକଟରୁ ଦେଖୁଛୁ, ବହୁତ ବଢ଼ିଆ। ଇଏ ହେଲା ରାସ୍ତାର ଗୋଟେ ପାର୍ଶ୍ୱ, ଯେଉଁଠି ଦେଖିପାରୁଛ ସମ୍ବଲପୁର ସେପଟକୁ, ଝାରସୁଗୁଡ଼ା ଏପଟେ, ରାଉରକେଲା ଏପଟେ। ପୁରା ମେନ୍ ଡିରେକ୍ସନ୍ ଯଦି ଦେଖିବା, କିଲୋମିଟର ହିସାବରେ ଝାରସୁଗୁଡ଼ା ଅଛି 165, sorry, 40, Rourkela 165, Burla 22 kilometer and Sambalpur 8 kilometre. ଏଠୁ ପୁରା NH 55, 57 ଯାଇଛି, ସଂଯୋଗ କରିছে। ବହୁତ ବଢ଼ିଆ ଜାଗାର ଦୃଶ୍ୟ। ଏପଟେ ପୁରା ଆମର ଗାଁ। ଏଇ ଗୋଟେ କମ୍ପାନୀ ଅଛି ପାଖରେ। ଆମେ ଆଜି ଏଠି ରହିବୁ। ତପନ ବାବୁ ଆମର ଠିଆ ହେଇଛନ୍ତି। ହାଏ ତପନ ବାବୁ। ଓ, ବହୁତ ବଢ଼ିଆ। ସାଇଡ଼ରେ କ'ଣ ଗୋଟେ କଳା ଜରିରେ ଧରିଛନ୍ତି। This is chicken, I think. Okay, ଆଜି ରବିବାରଟା, ଚିକେନ୍ ଆଜି ଘମାଘୋଟ ଯୁଦ୍ଧ ହେବ। କମ୍ପାନୀ ପାର୍ଶ୍ୱରେ ଆମେ ଯାଉଛୁ। ଏଇ ଆମର ଧାନ କ୍ଷେତ, ଅଧେ ପାଚିଛି ଆଉ ଅଧେ କଞ୍ଚା ଅଛି। ଠିକ୍ ଅଛି ତ, ବୋଧେ ଭେରାଇଟି ଅଲଗା ଅଲଗା ଅଛି କିମ୍ବା ରୋଇବା ଟାଇମ୍ ଟିକେ ଡିଫରେନ୍ସ ଅଛି। ରାସ୍ତା, ଆମେ ଗୋଟେ ପତଳା ରାସ୍ତାରେ ଯାଉଛୁ। ଆଗକୁ ଗୋଟିଏ ବଢ଼ିଆ ଜଙ୍ଗଲ ଅଛି। ସେ ଜଙ୍ଗଲରେ ଲମ୍ବା ଲମ୍ବା ଶାଳ, ପିଆଶାଳ, I think ଶାଗୁଆନୀ, ଆକାଶିଆ ସବୁ ଅଛି। ଦେଖିବାକୁ ପରିବେଶଟା ବହୁତ ବଢ଼ିଆ। ଆଉ ଯେଉଁ ଥଣ୍ଡା ମାରାଣ ଥଣ୍ଡା ଯେଉଁ ରେଟ୍ର ହେଉଛି ଏପଟେ, ଇମାଜିନ୍ ବାହାରେ। ଏବେ କମ୍ ସେ କମ୍ 7:30, 8 ହେବ ସକାଳ। ଫିଲିଙ୍ଗସ୍ ଏଭଳିଆ ଲାଗୁଛି କି 5ଟା ହେଇଛି। ପୁରା ଥଣ୍ଡା, ପୁରା ହାତ ଆଉ କାମ କରୁନି। ଏଇ ସେ ଆମର ପଛରେ କୁକୁର ବନ୍ଧୁ ଆସୁଛି, ପୁରା ଆମ ପଛ ପଛ ପୁରା 1 କିଲୋମିଟର ଚାଲି ଚାଲି ଆସୁଛି। ଏ ଦେଖନ୍ତୁ ଧାନ କ୍ଷେତ, ବହୁତ ବଢ଼ିଆ। ତାପରେ କିଛି ଡଙ୍କ ବି ମାଳି ଯାଇଛି, ଲୋକ ଟିକେ ଜାଗ୍ରତ କରିନାହାନ୍ତି। ଜଙ୍ଗଲ ପାଖକୁ ଆସିଗଲେ ଆମେ। ଆମର ପାଖାପାଖି ଗୋଟେ ରୁମ୍ଟେ ଅଛି, ସେ ରୁମ୍ ଭିତରୁ ଆମେ ଯିବୁ। ରୁମ୍ ପାଖରେ ଆମର ନଳକୂପ ଅଛି, ସେ ବି ଗାଧୋଇବା ପାଇଁ ବୋଧେ ରେଡ଼ି। କିଛି ଅସୁବିଧା ନାହିଁ। ଆସିଗଲେ ରୁମ୍କୁ। ନଳକୂପ ତା ସାଇଡ଼୍ରେ ଆମର ଗୋଟେ ମାତ୍ର ବାଇକ୍, ଯାହାଦ୍ୱାରା ଆମେ ବରଂ ପୁରୁଷୋତ୍ତମପୁରରୁ ଆଜି ସମ୍ବଲପୁର ଆସିଛୁ। ଏଇ ଦେଖନ୍ତୁ ସେଇ ପ୍ଲେସ୍। ଏଇ ପ୍ଲେସ୍ଟି ବଣଭୋଜି ପାଇଁ ବହୁତ ଉତ୍ତମ, କିନ୍ତୁ ଦୁଇ ତିନିଟା କମ୍ପାନୀ ଟେଣ୍ଡର ନେଇଛନ୍ତି, ଏଠି ତାଙ୍କର କମ୍ପାନୀ ଷ୍ଟାର୍ଟ କରିବେ। କିନ୍ତୁ ଅତ୍ୟନ୍ତ ମନୋରମ ଦୃଶ୍ୟ। ଟ୍ରାଏ କରୁଛୁ ଏଥିରେ। ଅତ୍ୟନ୍ତ ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ବହୁତ ବଢ଼ିଆ ଅଛି ଏଇ ସିନ୍, ଲମ୍ବା ଲମ୍ବା ଗଛ। ଚାଲନ୍ତୁ, ଆମେ ରୁମ୍ ଯିବା। ତପନ ବାବୁ, ଇଏ ଆମର ସେଇ ମହତ୍ତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ବାଇକ୍, ଯାହାଦ୍ୱାରା ଆମେ 320 କିଲୋମିଟର ପୁରସ୍ତମ୍ଭଟା ଆମ ଲକ୍ଷ୍ୟସ୍ଥଳ ସମ୍ବଲପୁରରେ ପହଞ୍ଚି ପାରିଲୁ। ତପନ ବାବୁଙ୍କ ଗାଡ଼ି OD 07 AC 6645, ଅତ୍ୟନ୍ତ ଚମତ୍କାର। ଆଉ କାଲି ଏତେ ଇଞ୍ଜିନ୍ ଗରମ ଥିଲା କି ହାତ ମାରିଲେ ମୋତେ ଜଣା ପଡ଼ୁନଥିଲା ଏତେ ଥଣ୍ଡାରେ କି ଗରମ ହେଉଛି। ଠିକ୍ ଅଛି। ଇଞ୍ଜିନ୍ ଗରମ ଅଛି, ସେଭଳିଆ କିଛି ଲାଗିଲା ନାହିଁ। ଥଣ୍ଡା ପ୍ରବଳ ରେଟ୍ରେ ଅଛି।